भविष्यत ପାଇଁ ଟଙ୍କା ସଞ୍ଚୟ କରୁଛନ୍ତି, ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଫିକ୍ସ ମାରୁଛନ୍ତି କିମ୍ବା ଅଧିକ ରିଟର୍ଣ୍ଣ ଆଶାରେ ସେୟାର ମାର୍କେଟ କି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରୁଛନ୍ତି। ନିବେଶ ହେଉ କି ଡିପୋଜିଟ୍, ଆମ ସମସ୍ତଙ୍କ ମନରେ ଗୋଟିଏ କଥା ଚାଲୁଥାଏ, କେବେ ହେବ ଟଙ୍କା ଡବଲ। ଲକ୍ଷେ ଟଙ୍କା କେବେ ହେବ 2 ଲକ୍ଷ, କେବେ ବନିଯିବ 3 ଲକ୍ଷ ଟଙ୍କା। ମନରେ ଉଠୁଥିବା ଏହି ପ୍ରଶ୍ନର ଉତ୍ତର ଆଜି ଆପଣ ପାଇଯିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଟଙ୍କା 2 ଗୁଣ ଆଉ 3 ଗୁଣ କେବେ ହେବ ସହଜରେ ଜାଣିପାରିବେ। ଆଗକୁ ଯିବା ପୂର୍ବରୁ ଯଦି ଆମ ଚ୍ୟାନେଲ ପଇସା ପାୱାରକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ। ଫର୍ମୁଲା 72, ଏହାରି ଭିତରେ ଲୁଚି ରହିଛି ଟଙ୍କା ଡବଲର ରହସ୍ୟ। ମନେ କରନ୍ତୁ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଲକ୍ଷେ ଟଙ୍କାର ଫିକ୍ସ ଡିପୋଜିଟ୍ ବା ଏଫ୍ଡି କରିଛନ୍ତି। ଫିକ୍ସ ଡିପୋଜିଟ୍ ଉପରେ ସମ୍ପୃକ୍ତ ବ୍ୟାଙ୍କ ବାର୍ଷିକ 6% ହାରରେ ସୁଧ ଦେଉଛି। ତେବେ ଲକ୍ଷେ ଟଙ୍କା 2 ଲକ୍ଷ ହେବାକୁ ବା ଟଙ୍କା ଡବଲ ହେବାକୁ ଲାଗିବ 72 ହରଣ 6 ସମାନ 12 ବର୍ଷ। ଯଦି ସୁଧହାର ବାର୍ଷିକ 7.2%, ତେବେ 72 ହରଣ 7.2 ସମାନ 10 ବର୍ଷ, ଅର୍ଥାତ୍ 10 ବର୍ଷରେ ଟଙ୍କା ଡବଲ ହୋଇଯିବ। ସେହିପରି ସୁଧହାର 8% ହୋଇଥିଲେ ଟଙ୍କା ଡବଲ ହେବାକୁ ଲାଗିବ 72 ହରଣ 8 ସମାନ 9 ବର୍ଷ। ଏହି ହିସାବ ଅତି ସରଳ, ମାତ୍ର କିଛି ସେକେଣ୍ଡ ଭିତରେ ଜାଣିପାରିବେ କେମିତି ବଢୁଛି ଆପଣଙ୍କ ଟଙ୍କା। ଏହି ତ ଗଲା ଫିକ୍ସ ଡିପୋଜିଟ୍ର ହିସାବ। ଯଦି ଅଧିକ ରିଟର୍ଣ୍ଣ ପାଇବା ପାଇଁ ମ୍ୟୁଚୁଆଲ ଫଣ୍ଡ କିମ୍ବା ଅନ୍ୟ ଆର୍ଥିକ ଇନଷ୍ଟ୍ରୁମେଣ୍ଟରେ ଇନଭେଷ୍ଟମେଣ୍ଟ କରିଛନ୍ତି ଆଉ ଏହା ବାର୍ଷିକ 12% ହାରରେ ବୃଦ୍ଧି ପାଉଛି, ତେବେ 72 ହରଣ 12 ସମାନ 6 ବର୍ଷରେ 2 ଗୁଣ ହୋଇଯିବ ଆପଣଙ୍କ ଟଙ୍କା। ଯଦି ବାର୍ଷିକ 18% ହାରରେ ରିଟର୍ଣ୍ଣ ପାଉଛନ୍ତି, ତେବେ ଲକ୍ଷେ ଟଙ୍କା 2 ଲକ୍ଷ ହେବାକୁ ଲାଗିବ 72 ହରଣ 18 ସମାନ 4 ବର୍ଷ। ଏବେ ଦେଖିବା ଟଙ୍କା କେବେ ହେବ 3 ଗୁଣ, ଅର୍ଥାତ୍ ଲକ୍ଷେ ଟଙ୍କା 3 ଲକ୍ଷ ହେବାକୁ କେତେ ବର୍ଷ ଲାଗିବ। ଏଥିପାଇଁ ରହିଛି ଫର୍ମୁଲା 114। 114ରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କିମ୍ବା ରେଟ୍ ଅଫ୍ ରିଟର୍ଣ୍ଣକୁ ହରିବାକୁ ପଡ଼ିବ। ମନେ କରନ୍ତୁ ବାର୍ଷିକ 7% ହାରରେ ଆପଣଙ୍କ ଟଙ୍କା ବଢୁଛି, ତେବେ 114 ହରଣ 7 ସମାନ 16.28, ଅର୍ଥାତ୍ 16 ବର୍ଷ 2 ମାସରେ ଆପଣଙ୍କ ଟଙ୍କା 3 ଗୁଣ ବା ଲକ୍ଷେ ଟଙ୍କା 3 ଲକ୍ଷ ଟଙ୍କା ହୋଇଯିବ। ସେହିପରି ଯଦି ବାର୍ଷିକ 11.4% ହାରରେ ଟଙ୍କା ବଢୁଛି, ତେବେ 3 ଗୁଣ ହେବାକୁ ଲାଗିବ 114 ହରଣ 11.4 ସମାନ 10 ବର୍ଷ। ଯଦି ନିବେଶରେ ଭଲ ରିଟର୍ଣ୍ଣ ପାଉଛନ୍ତି ଆଉ ତାହା ବାର୍ଷିକ ହାରାହାରି 19% ରହିଛି, ତେବେ 114 ହରଣ 19 ସମାନ 6। ଏହାର ଅର୍ଥ ହେଉଛି ମାତ୍ର 6 ବର୍ଷରେ ଆପଣଙ୍କ ଟଙ୍କା 3 ଗୁଣ ହୋଇଯିବ। ଲକ୍ଷେ ଟଙ୍କା ନିବେଶ କରିଥିଲେ 3 ଲକ୍ଷ ଆଉ 10 ଲକ୍ଷ ହୋଇଯିବ 30 ଲକ୍ଷ ଟଙ୍କା। ଆଶା କରୁଛି ଏହି ହିସାବ ଆପଣଙ୍କ ମନରେ ଥିବା ଅନେକ ଦିନର ଦ୍ୱନ୍ଦ୍ୱ ଦୂର କରିପାରିବ। ଫାଇନାନ୍ସିଆଲ ଗୋଲ ବା ଆର୍ଥିକ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କେତେ ଦିନ ଲାଗିବ ତାହା ଆପଣ ସହଜରେ ଜାଣିପାରିବେ। ଆର୍ଥିକ ସଚେତନ ଥିଲେ ଠିକ୍ ସମୟରେ ଆପଣ ଠିକ୍ ନିଷ୍ପତ୍ତି ନେଇପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ପଇସା ପାୱାରକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ନୂଆ ଭିଡ଼ିଓ ଅପଲୋଡ୍ ହେବା ମାତ୍ରେ ଆପଣଙ୍କ ନିକଟକୁ ଯିବ ନୋଟିଫିକେସନ୍। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। କେଉଁ ପ୍ରକାର ସୂଚନା ପାଇବାକୁ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ରୋଜଗାର, ସଞ୍ଚୟ, ନିବେଶ ଓ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ ଓ ଟ୍ରେଡିଂ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ଓ ତାଜା ଖବର ଆପଣ ନିକଟରେ ପହଞ୍ଚାଇବ ପଇସା ପାୱାର।